ମଣିଷମାନଙ୍କ ପଦପାଦକୁ ତାର ଆଦୌ ଡର ନାହିଁ। ସେ ନିର୍ଭୟରେ ବୁଲୁଛି, ମୁଣ୍ଡ ଟୁଙ୍ଗାରୁଛି। ପତିତ ପାବନ ଗୁମଟକୁ ଥୋକାଏ ଚାହିଁ ଥକା ମନକୁ ଚକାଡୋଳାରେ ଲୟ ରଖିବାକୁ ଚେଷ୍ଟା କରୁଛି। ଆଜି ଦେଉଳ ଫିଟିଛି ବୋଲି ତା ପାଖରେ ବି ଖବର ପହଞ୍ଚିଛି। କାଳିଆକୁ ଦେଖିବ ବୋଲି ନେଉଳ ବି ଶ୍ରୀମନ୍ଦିର ଆସିଛି। କରୋନା କଟକଣାରେ ପୁରୀବାସୀଙ୍କ ପାଇଁ ସିଂହଦ୍ୱାର ଖୋଲିଛି। ଜଗନ୍ନାଥ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଲୋକେ। ହେଲେ ଏହି ଭିଡ଼ ଭିତରେ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟଟି। ସିଂହଦ୍ୱାର ଚକଡ଼ାରେ ଚଙ୍ଗଚଙ୍ଗ ହୋଇ ବୁଲୁଛି ନେଉଳ ଛୁଆ। କେତେବେଳେ ସିଂହମୂର୍ତ୍ତି ଭିତରେ ଲୁଚିଛି ତ କେତେବେଳେ ପତିତ ପାବନଙ୍କ ଆଡ଼କୁ ଟିକେ ଚାହିଁ ଦେଉଛି। ଆଉ ବେଳେବେଳେ ଉଣ୍ଡି ଚଟ୍କିନା ଚମ୍ପଟ ମାରୁଛି ବଡ଼ ଦେଉଳ ଭିତରକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।